କ'ଣ ହେଲା ସେ ଗାଈ ପରିକା କାହିଁକି ଚାକଚକ କରୁଥିଲ ବାସନ ନାହିଁ କି ଘରେ ତୁ ଆଣିକି ଦେଇଛୁ ମତେ ମୁଁ ଧରେଇଲି ବୋଲେ ତାପରେ ତ ମୁଁ ଗିନାଟା ଧରିକି ଆସୁଥିଲି କାହିଁକି ନା ତମେ ତ ଖାଇବା ଷ୍ଟାର୍ଟ କଲିନି ଆଉ ଗିନାଟା ଦେଲିନି ତ ସବୁ ଦୋଷ ମୋର ତୁ ଆଣି ଡବା ମତେ ଦେଲୁ ହଁ ତମେ ଡବାଟା ମୁଁ ଡବା ଦେଲି ଖୋଲି ତ ନଥିଲି ତମେ ଖୋଲିଲ କାହିଁକି ମୁଁ ଯଦି ଡବା ଖୋଲିକି ଦେଇଥିଲି କି ବାସନ ନଥିଲା ପରିକା ଖାଉଛ ଦୋଷ ମୋର ହଁ ଦୋଷ ତମର ସରି କୁହ ସରି ହଁ ସମସ୍ତଙ୍କ ଆଗରେ ସରି କହିଲେ ବୋଲି ମୁଁ ଛାଡ଼ିଦେଲି ନହେଲେ ମୁଁ ତମକୁ ଛାଡ଼ି ନଥାନ୍ତି କାରଣ তুমি ଯଦି ଭିଡ଼ିଓଟା ଅନ୍ ତମେ କେବେ ବି ସରି କହିନଥାନ୍ତ ସରି ଭିଡ଼ିଓଟା ଅନ୍ ନଥିଲେ ମୋ ଉପରେ ଚଢ଼ି ଯାଇଥାନ୍ତେ ଏଥର ମୁଁ ପାଇଗଲି ରାସ୍ତା ପାଇଗଲି ସରି ଶୁଣ ଏଥର ମୁଁ ରାସ୍ତା ପାଇଗଲି ଏମିତି ଫୋନଟାକୁ ରାସ୍ତା ପାଇଗଲୁ ଶୁଣ ରାସ୍ତା ନାଇଁ ରାସ୍ତା ପାଇଗଲୁ ହଁ ପାଇଗଲି ସେଇ ରାସ୍ତାରେ ଗେଟ୍ ଆଉଟ୍ ପଳେଇବି ତ ସେଇ ରାସ୍ତାରେ ଗେଟ୍ ଏ ଆଉଟ୍ ଶୁଣ ସମସ୍ତଙ୍କ ଆଗରେ କୁହ ମୁଁ ପଳେଇବି ତ ଯୋଉ ରାସ୍ତା ପାଇଛୁ ସେଇ ରାସ୍ତା ଧ ଯା ବାବା ଟିକେ ରହ ବାପାକୁ ବି ଟିକେ ଗାଳି କରୁଛୁ ତୁ ହଣା ପ୍ୟା ପ୍ୟା ହଣା ସେ ରାସ୍ତା କଡ଼ରେ ଛେଳି ପରିବା କେହି ପ୍ୟା ପ୍ୟା ହଉଛୁ ମୁଁ ପଳେଇବି ତ ସେଇ ରାସ୍ତାରେ କିଚେନକୁ ଯା ନା ତମେ କହିଲ ଗେଟ୍ ଆଉଟ୍ ଭଲ ଏଇଟା ସୁଯୋଗ ମୋ ପାଇଁ ମୁଁ ପଳେଇବି ତାପରେ ନିଜ କାମ ବସିକି ନିଜେ କରୁଥାଅ ଆଜି ଯେତେବେଳେ ଭିଡ଼ିଓ କଲ୍ ସବୁ ଆସିବେ ଏଇ ଭିଡ଼ିଓଟା ଦେଖିଦେବି କେମିତି ତମେ କଥା ବୁଲେଇଲ କହିଲ ତୁ ଗେଟ୍ ଆଉଟ୍ ବୋଲି ମୁଁ ପଳେଇବି ଏଥର ଯା ଆଉ ଲେଖିଦେଇକି ଯିବି ମତେ ମୋ ବର ଗେଟ୍ ଆଉଟ୍ କହିଲେ ସେଇଥିପାଇଁ ମୁଁ ଘରୁ ଯାଉଛି ସବୁ ଦୋଷ ଟିକେ ତାଙ୍କର ମତେ ଆଉ କିଛି କେହି କହିବନି ହେଲା ଓକେ